ଦେଖ ଏଇ ଯେଉଁ ସଂଖ୍ୟାଟି ତୁମକୁ ଦିଆଗଲା, ଦୁଇଟା ଭଗ୍ନ ସଂଖ୍ୟା, ଏଥିରେ ହେଉଛି ମିଶ୍ର ସଂଖ୍ୟା, ତ ସେମାନଙ୍କର ତୁମେ କ'ଣ କରିବ ନା ବିୟୋଗଫଳ ବାହାର କରିବ। ଦେଖ ର ଦୁଇଟି ଉପାୟ ଅଛି, ତୁମେ ଏଟାକୁ ମିଶ୍ର ଭଗ୍ନାଶର କି ବାହାର କରିପାର, ବା ଏଟାକୁ ଆମେ ଅପକୃତ ଭଗ୍ନାଶରେ ପରିଣତ କରିକି ବିୟୋଗଫଳ ମଧ୍ୟ ବାହାର କରିପାରିବା। ପ୍ରଥମେ ଦେଖିବା ଆମେ ଅପକୃତ ଭଗ୍ନାଶରେ କେମିତି ଆମେ ବିୟୋଗଫଳ ବାହାର କରିବା। ତୁମେ ଜାଣିଛ ଏଟା କେମିତି ବାହାର କରିବ, ମିଶ୍ର ଭଗ୍ନାଶକୁ ଅପକୃତ ଭଗ୍ନାଶରେ ପରିଣତ କରିବାକୁ ହେଲେ ତୁମେ କ'ଣ କରିବ, ପ୍ରଥମେ କ'ଣ କରିବ, ଏଇଟା ଏଇଟା ରହିବ କେତେ, ଏଇଟା ହରରେ ତୁମର କେତେ ରହିବ, ତିନି, ଜାଣିଛ, 3 × 8 8 × 3 ମାଇନସ, ସରି ଏଇଟା ହେଇଯିବ କେତେ, +2 ମାଇନସ, ଏଇଟା ଆସିଲା କେତେ, ହରରେ କେତେ ରହିଲା 6, ତାପରେ ଆସିବ 5 × 6 +5, ଏଇଟା ହେଲା କେତେ, 8 × 3 = 24 +2 / 3 ମାଇନସ 530 +5/6, ତାହେଲେ ଆର ମୂଲ୍ୟ କେତେ ଆସିଗଲା, 24 × 2 କେତେ ହେଲା, 26, 26/3 ମାଇନସ 35/6। ତାହେଲେ ଦେଖ ତୁମେ ଜାଣିଛ 3 ଏବଂ 6ର ଲସ୍ ଆଉ କେତେ, 6, ତାହେଲେ ଏଇଟା 6 ମାଇନସ ଏଇଟା ମଧ୍ୟ 6, ତାହେଲେ କେତେ ହେଇଗଲା, 3ରେ କେତେ ଗୁଣିଲେ 6, 2ରେ, ତାହେଲେ ସେଇଭଳି ହେଲେ ଲବରେ ମଧ୍ୟ 2 ଗୁଣିବ, ତାହେଲେ ଏଇଟା କେତେ ହେଇଯିବ, 26 × 2, ଏଇଟା କେତେ ରହିବ, ସେଇ 35 ହିଁ ରହିବ। ତାହେଲେ ଆର ମୂଲ୍ୟ କେତେ ଆସିଗଲା, ବର୍ତ୍ତମାନ ହର କେତେ ହେଇଗଲା, 6 ଆସିଗଲା, 26 ଦୁଇ ଗୁଣ କେତେ ଆସିଲା, 52, 52 ମାଇନସ କେତେ ଆସିଗଲା, 35, ତାହେଲେ 52 ରୁ 35 ଗଲେ କେତେ ଆସୁଛି, ଆର ମୂଲ୍ୟ ଆସିବ 17/6। ଦେଖ 17ଟା ହେଉଛି ତୁମର କ'ଣ, 17/6ଟା ହେଲା ତୁମର ଗୋଟେ କି ଫ୍ରାକ୍ସନ୍, ଯେଉଁଟାକି ତୁମର ଅପକୃତ ଭଗ୍ନାଶ, ତାହେଲେ ଆକୁ ପ୍ରକୃତରେ କେମିତି କନଭର୍ଟ କରିବ ବା ଚେଞ୍ଜ କରିବ, ଆକୁ କ'ଣ କରିବ, 17କୁ ତୁମେ 6ରେ ହରଣ କରିଦିଅ, ତାହେଲେ 6 × 3 = 18 ହେଉନି, ତାହେଲେ 6 × 2 = 12, ତାହେଲେ କେତେ ହେଇଗଲା, 5, ତାହେଲେ ଆର ମୂଲ୍ୟ କେତେ ହେଇଯିବ, 5/6। ଓକେ, ତାହେଲେ ଯଦି ଏଇ ମୂଲ୍ୟଟାକୁ ମୁଁ କ'ଣ କରିବି ନା ଏଇଟାକୁ କେଉଁଠି ନା ମିଶ୍ର ଭଗ୍ନାଶରେ ସମାଧାନ କରିବି, ତାହେଲେ ଏଇଟା କେମିତି ଲେଖିବି, ଏଇଟା ଗୋଟେ କରୁଛି, ଦେଖ ଏଇଟାକୁ ବର୍ତ୍ତମାନ ବିଭକ୍ତ କରିଦିଅ 8, ଏଇଠି କେତେ ଲେଖିପାରିବା ଆମେ, 8 + 2/3 ମାଇନସ କେତେ ହେଇଯିବ, ଏଇଟା ହେଇଯିବ 5 - 5/6, ହେଲା। ତାହେଲେ ଦେଖ ଏଇଟାକୁ ବର୍ତ୍ତମାନ ଆମେ କ'ଣ କରିପାରିବା, ଏଠି 8 ଅଛି, ଏଠି -5 ଅଛି, ତାହେଲେ କେତେ ହେଇଯିବ ଆର ମୂଲ୍ୟଟା, 3 ହେଇଗଲା। ତାହେଲେ ଏ ଦୁଇଟା କେତେ ହେବ, ଏ ଦୁଇଟା ବ୍ରାକେଟ୍ ଦେଇଦିଅ, ଗୋଟେ ହେଲା 2/3 - 5/6। ଓକେ, ତାହେଲେ ଦେଖ ବର୍ତ୍ତମାନ କେତେ ହେଉଛି, ଏଠାରେ ହେଲା 3 + ଏଇଟାକୁ ବର୍ତ୍ତମାନ 3 ଆଉ 6ର ଲସ୍ ଆଉ କେତେ, 6 ଆସିଲା, ତାହେଲେ 3ରେ କେତେ ଗୁଣିଲେ 6 ଆସିବ, 2, ତାହେଲେ ସେଇଭଳି ଲବରେ ମଧ୍ୟ 2 ଗୁଣିବ, ତାହେଲେ ଏଇଟା କେତେ ହେଇଯିବ, 4, ଏଠି 6 ଗୁଣିଲେ କେତେ ହେଇଯିବ, ସରି ଏଠି 6 ଅଛି, ତ ଏଇଟା ମଧ୍ୟ ସେ 6 ରହିବ। ତାପରେ ଦେଖ ଏଠି କେତେ ହେଉଛି, ଏଇଟା ହେଲା 3 + ଏଇଟା କେତେ ହେଉଛି, 6, ଏଇଟା 4 - 5, ତାହେଲେ ଆର ମୂଲ୍ୟ କେତେ ଆସିଗଲା, ଆର ମୂଲ୍ୟ ଆସିଗଲା 3 + ସରି ପ୍ଲସ୍ ରହିବନି, କାରଣ ଏଇଟା ହଁ ଠିକ୍ ଅଛି, ପ୍ଲସ୍ ଅଛି, 4 ରୁ -5 ଗଲେ -1 ଆସିଯିବ, -1/6। ତାହେଲେ ଯେତେବେଳେ ମାଇନସ୍ ଆସିଲା, ତାହେଲେ ତୁମେ କେମିତି କରିବ, ଏଇଠି କ'ଣ କରିବ ନା, ଜାଣିଛ 3 ମାନେ କେତେ, 3/1 ଲେଖିପାରିବା, -1/6। ତାହେଲେ ବର୍ତ୍ତମାନ ଦେଖ ତୁମେ କ'ଣ କରିବ, ଏଇଟା ବି ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା, ଯାହାର ହରରେ କେତେ ଅଛି, 1 ଅଛି, ଆର ହରରେ 6 ଅଛି, ତାହେଲେ ଜାଣିଛ ତୁମେ 6 ଏବଂ 1ର ଲସ୍ ଆଉ କେତେ ଆସିବ, 6 ଆସିବ। ତାହେଲେ ଯଦି ଏଇଟା ଲସ୍ ଆଉ କେତେ ନେବା, ଆମେ 6 ନେବା, ତାହେଲେ ଲବରେ କେତେ ଅଛି, 3, ତାହେଲେ 6ରେ 1ରେ କେତେ ଗୁଣିଲେ 6 ହେବ, 6 ଗୁଣିଲେ 6 ହେବ, ତାହେଲେ ସେହିଭଳି ଲବରେ କେତେ ଗୁଣିବ, 3 ଗୁଣିବ, ତାହେଲେ ଏଇଟା ସରି 6 ଗୁଣିବ, 3 × 6 ମାଇନସ୍ କେତେ, ଏଇଟା ହେଲା 1/6। ତାହେଲେ ଆର ମୂଲ୍ୟ କେତେ ହେଇଗଲା, 6 × 3 = 18, ସରି ଏଇଟାକୁ ଲେଖିଦେବ ବର୍ତ୍ତମାନ, ଆମର ହରରେ କମନ୍ 6 ରହିଲା, ତାହେଲେ 6 × 3 କେତେ ହେଇଗଲା, 18 - 1, ଯାହାର ମୂଲ୍ୟ ଆସିଗଲା କେତେ ନା 17/6, ଯେଉଁଟାକି ଆମେ ଲେଖିପାରିବା କେତେ, ଏଇଟା ଲେଖିଲେ କେତେ, 17/6ଟାକୁ ଆମେ ବାହାର କରିଥିଲେ 2/5/6, ବୁଝିପାରିଲ। ତାହେଲେ ତୁମ ପାଇଁ କାମ, ତୁମେ ବର୍ତ୍ତମାନ ଏ କୋଶ୍ଚିନ୍ ନିଜେ ଲେଖ ଏବଂ କୋଶ୍ଚିନ୍ ନିଜେ ସମାଧାନ କର। ତାହେଲେ କୋଶ୍ଚିନ୍ଟି ହେଉଛି କେତେ, 2/3/8 - 1/1/4, ଏହାର ମୂଲ୍ୟଟା ବାହାର କରି ତୁମେ ଭଗ୍ନ।
बॉक्स मध्ये लिख देखो प्रथम कौन करवा आम को मिश्र भग्नाश अनुसार समाधान करवा लिख टू अफ टू प्लस थ्री बै एट एट माइनस वन माइनस वन बै फोर ताल टू आ माइनस वन के एक आसला ताले आउ कि रे आ रहा थ्री बै एट माइनस वन बै फोर ताल देख एटा के वन प्लस एट आ चार लस के आठ ताल आर मूल्य होते तीन बै एट माइनस जदि एटा आठ है तेल चार के आठ दुई ताल दुई गुणव ताल देख आर मूल्य के साधारण हरटा के आठ तीन माइनस दुई एक गला वन प्लस वन बै एट जोटा कि आम लिखिपर के वन अफ वन बै एट।